ଆଲୋଚନା କରିବା ଚର୍ଯ୍ୟା ଗୀତିକା ଜାଣିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ତାର ଆନ୍ସର୍ସ ଯେମିତିକି ପ୍ରଥମ ପ୍ରଶ୍ନ ଚର୍ଯ୍ୟା ଗୀତର ବା ଚର୍ଯ୍ୟା ଗୀତିର ସଂଗ୍ରାହକ କିଏ ଉତ୍ତର ମହାମହାପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟରେ ସେ ଲୋକ ସେ ହେଉଛନ୍ତି ବଙ୍ଗଳା ରାଜ୍ୟର ମହାମହୋପାଧ୍ୟାୟ ଚର୍ଯ୍ୟା ଗୀତିକା ଗୁଡ଼ିକୁ କେଉଁଠୁ ସଂଗ୍ରହ କରିଥିଲେ ନା ନେପାଳ ଦରବାରରୁ ଚର୍ଯ୍ୟାର ମୂଳ ଅର୍ଥ କ'ଣ ଉତ୍ତର ହେଉଛି ଆଚରଣ ବା ଆଚାର ବା ବ୍ୟବହାର ଯେଉଁଟାକି ଚର୍ଯ୍ୟା ଗୀତ ଗୀତିକା ଗୁଡ଼ିକୁ କିଏ ହଜାର ବଛରର ପୁରାଣ ବାଙ୍ଗଲା ଭାଷାୟା ବୌଦ୍ଧ ଗାନ ବା ଦୋହା ନାମରେ ନାମିତ କରିଛନ୍ତି ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତାମତ ଦେଇଛନ୍ତି ତାର ଉତ୍ତର ହେଉଛି ବିରଞ୍ଜୀ କୁମାର ଭୂୟାଁ ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ ରାହୁଲ ସଂସ୍କୃତାୟନ ଚର୍ଯ୍ୟା ଗୀତିକାକୁ ମୈଥି ଭାଷାର ରଚନା ବୋଲି କିଏ କହିଥିଲେ ଅଧ୍ୟାପକ ଜୟକାନ୍ତ ମିଶ୍ର ଚର୍ଯ୍ୟା ଗୀତିକା ଗୁଡ଼ିକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି ଉତ୍ତର ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ ପ୍ରକୃତରେ ଚର୍ଯ୍ୟା ଗୀତିକା କେଉଁ ଭାଷାର ରଚନା ନା ଏସବୁ ହେଉଛି ପୂର୍ବ ମାଗଧି ଅପଭ୍ରଂଶର ରଚନା ଚର୍ଯ୍ୟା ଗୀତିକା କେଉଁ ଶତାବ୍ଦୀର ରଚନା ଉତ୍ତର ଇଏ ହେଉଛି ସବୁ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି କିଛି ଜଣ ମତାମତ ଦିଅନ୍ତି ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି ତାକୁ ମତାମତ ଦେଇଛନ୍ତି କରୁଣାକର କର ଡକ୍ଟର କରୁଣାକର କର ଚର୍ଯ୍ୟାପଦକୁ ନେଇ କିଏ ଡି ଲିଟ୍ ସନ୍ଦର୍ଭ ମଧ୍ୟ ପ୍ରସ୍ତୁତ କରିଛନ୍ତି ଓ ତାର ସେଇ ଡକ୍ଟର କରୁଣାକର କରୁଣାକର କରଙ୍କ ସନ୍ଦର୍ଭଟିର ନାମ କ'ଣ ତାଲେ ଓ ତାର ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା ଓ ତାର ଧର୍ମୀୟ ଚେତନାମୂଳକ ରଚନା ଚର୍ଯ୍ୟାପଦଗୁଡ଼ିକରେ କେଉଁ ଧର୍ମ ଦର୍ଶନ ସବୁ ପ୍ରତିଫଳିତ ହୋଇଛି ନା ବୌଦ୍ଧ ଧର୍ମ ଦର୍ଶନ ସବୁ ପ୍ରତିଫଳିତ ହୋଇଛି ଚର୍ଯ୍ୟା ଗୀତର ଭାଷାକୁ କେଉଁ ଭାଷା ବୋଲି କୁହାଯାଏ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ହେଉଛି ସନ୍ଧ୍ୟା ଭାଷା ସନ୍ଧ୍ୟା ଭାଷା ହେଉଛି ଏଇ ଚର୍ଯ୍ୟା ଗୀତିକାର ଭାଷା ସନ୍ଧ୍ୟା ଭାଷାର ଅର୍ଥ ତାହେଲେ କ'ଣ ନା ସନ୍ଧ୍ୟା ଭାଷାର ଅର୍ଥ ହେଉଛି ଏ ଯେ ସାଙ୍କେତିକ ଭାଷା ଚର୍ଯ୍ୟା ଗୀତର କେତୋଟି ସିଧା ସାଧକ ସବୁ ରହିଛନ୍ତି ଉତ୍ତର ଚଉରାଅଶୀ ଜଣ ସିଦ୍ଧ ସାଧକ ରହିଛନ୍ତି କା ତରୁବର ପଞ୍ଚ ବିଡ଼ାଳ ଚଞ୍ଚଳ ଚିଏ ପଇଚକାଳ ବା ପୈଟ କାଳ ଏହା କେଉଁ କବିଙ୍କ ରଚନା ଇଏ ହେଉଛି ଲୁଇ ପାଦଙ୍କର ରଚନା କାହାର କିସ ଭଣୀ ମୁଇଁ ଦିଦି ପରିଚ୍ଛା ଉଦକ ଚାନ୍ଦ ଜିମ ସାଚନ ମିଛା ଏଇଟା କାହାର ରଚନା ଇଏ ମଧ୍ୟ ସେଇ ଲୁଇ ପାଦଙ୍କର ହିଁ ରଚନା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ନାନା ତରୁବର ମଉଳିଲରେ ଗ ନତ କଲା ଗେଲି ଡାଳି ଏକଲି ସବରି ଏବଣ ହଣ୍ଡୋଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ ଉକ୍ତ କବିତାଂଶର କବି କିଏ ଏହି କବିତାଂଶର କବି ହେଉଛନ୍ତି ସବରିପା ନଗର ବାହିରେ ଡମ୍ବି ତୋହରି କୁଡ଼ିଆ ଛୋଇ ଛୋଇ ଯାଇ ଯୋ ବ୍ରାହ୍ମୀ ନାଡ଼ିଆ ଏଇ ଯେଉଁ କବିତାଂଶର କବି ହେଉଛନ୍ତି କିଏ ସେ ହେଉଛନ୍ତି କାହ୍ନୁପା କାହ୍ନୁପା ହେଉଛି ତା'ର କବି ଚର୍ଯ୍ୟା ଗୀତି ଏଇଟା କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ଷୋହଳ ମସିହାରେ ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟା ଗୀତି ପ୍ରକାଶିତ ହୋଇଥିଲା ଉତ୍ତର ହେଉଛି ଯେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଏହା ପ୍ରକାଶିତ ହୋଇଥିଲା ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଗୋଟି ପୋଥି ସମ୍ପାଦିତ ହୋଇଥିଲା ଉତ୍ତର ପଚାଶଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବି ନିଶ୍ଚୟ ସରହ ପାଦଙ୍କ ଦୋହାକୋଶ ସେହିପରି କାହ୍ନୁପାଦଙ୍କ ଦୋହାକୋଶ ଓ ଡାକାର୍ ନ କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ ପୋଥିଶାଳାରୁ ଏସବୁ ପୋଥି ପାଇଥିଲେ ନା ଉଣେଇଶହ ସତୁରି ମସିହାରେ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ ହରପ୍ରସାଦ ଶାସ୍ତ୍ରୀ ଏସବୁ ପୋଥି ପାଇଥିଲେ কতোটি গীত লুই পাদ সবরিপাদ কাহুপাদ সরহপাধ প্রমুখ তেইশ জন বিশিষ্ট সিদ্ধাচার্য রচিত না এই যে চর্যা গীতিকা যে অর্জা চচাশ গোটি গীত রয়েছে যেটা কি এই বিশিষ্ট কবি যেমন কি লুই পাদ সবরিপাদ সরহপাদ এমনি প্রমুখ তেইশ জনক সিদ্ধাচার্য দ্বারা রচিত চর্যা শব্দটি କେଉଁ ସଂସ୍କୃତ ଧାତୁ ତାହେଲେ ନିଷ୍ପନ୍ନ ହୋଇଛି ନା ଚର ଧାତୁରୁ ଏଇଟା ନିଷ୍ପନ୍ନ ହୋଇଛି ଯାହାର ଅର୍ଥ ହେଉଛି ସଞ୍ଚାର ଗତି ଆଉ ମାର୍ଗ ପଚାଶ ଗୋଟିଏ ଗୀତ ବିଶିଷ୍ଟ ଆବିଷ୍କୃତ ଏଇ ଗ୍ରନ୍ଥଟିର ତାହେଲେ ନାମ କ'ଣ ଦିଆଯାଇଥିଲା ଉତ୍ତର ହେଉଛି ସେ ଚର୍ଯ୍ୟାଚୟ ବିନିଶ୍ଚୟ ବୋଲି ତା'ର ନାମ ଦିଆଯାଇଥିଲା ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଥିଲେ ନା ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ କେଉଁ ଗ୍ରନ୍ଥାକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କହିଥିଲେ ସେ ହେଉଛନ୍ତି ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଯିଏକି ଏହି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ଚର୍ଯ୍ୟାଚୟ ବିନିଶ୍ଚୟକୁ ନାମକରଣ କରିଥିଲେ ବା କହିଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଥିଲେ ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଏଇ ଗ୍ରନ୍ଥର ନାମକୁ ଡକ୍ଟର କରୁଣାକରଙ୍କର ଗ୍ରହଣ କରିଥିଲେ ଡକ୍ଟର ମହମ୍ମଦ ସହିଦୁଲ୍ଲା ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଇଷ୍ଟିକ୍ ସଙ୍ଗସରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ସେ ଦର୍ଶାଇଛନ୍ତି ସେ ମଧ୍ୟ ଏଠାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର ବୋଲି ହିଁ ଦର୍ଶାଇଛନ୍ତି କେଉଁ ଗ୍ରନ୍ଥାକାର ନିଜ ସ୍ୱଯୁକ୍ତୀ ଗ୍ରନ୍ଥଟିର ନାମ ଚର୍ଯ୍ୟା ଚର୍ ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି ତାର ସେ ହେଉଛନ୍ତି ଡକ୍ଟର ପ୍ରଭୋଦ ଚନ୍ଦ୍ର ବାକ୍ଚେ କେଉଁ ପୁସ୍ତକରେ ଡକ୍ଟର ସୁକୁମାର ସେନ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମଟି ଶୁଦ୍ଧ ନୁହେଁ ବୋଲି କହିଛନ୍ତି ଆଉ ତାର ଶୁଦ୍ଧ ନାମ କ'ଣ ବୋଲି ସେ କହିଛନ୍ତି ନା ବାଂଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ସେ କହିଛନ୍ତି ସଂସ୍କୃତ ଟୀକାର ରଚୟତା କିଏ ଉତ୍ତର ମୁନିଦତ୍ତ କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟତା ମୁନିଦତ୍ତ ବୋଲି ଜଣାପଡ଼େ ଉତ୍ତର ହେଉଛି ଡେଙ୍ଗୁର ତାଲିକା ଡେଙ୍ଗୁର ତାଲିକାର ଜଣାପଡ଼େ ସଂସ୍କୃତ ଟିକାର ତିବ୍ବତୀ ଅନୁବାଦ କିଏ କରିଥିଲେ ଉତ୍ତର କୀର୍ତ୍ତିଚନ୍ଦ୍ର ମୁନିଦତ୍ତ ଟୀକାର ନାମଟି କ'ଣ ଉତ୍ତର ଚର୍ଯ୍ୟାଚର୍ଯ୍ୟ କୌଶ ବୃତ୍ତି ଉଣେଇଶହ ଛପନ ତିବ୍ବତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଝି ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନରେ କେଉଁ ଚର୍ଯ୍ୟ ଗୀତିକ ଗୁଡ଼ିକର ସଂକଳନ ପ୍ରକାଶିତ ହୋଇଥିଲା ଉତ୍ତର ହେଉଛି ଚର୍ଯ୍ୟାଚର୍ଯ୍ୟ ଚର୍ଯ୍ୟା ଗୀତି କୋଷ ତ ଏଇଭଳି ଭାବରେ କିଛି ପ୍ରଶ୍ନ ଆମେ ଆଲୋଚନା କଲେ ପରବର୍ତ୍ତୀ ସମୟରେ ବାକି ରହିଥିବା ପ୍ରଶ୍ନ ଗୁଡ଼ିକ ଚର୍ଯ୍ୟା ଗୀତିକା ସମ୍ବନ୍ଧୀୟ ଯାହା ରହିଛି ତାକୁ ଆଲୋଚନା କରିବା ଧନ୍ୟବାଦ